ଖୋଜୁଛୁ? ଏସି ରିମୋଟ ଖୋଜୁଛି ପାଉନି। ଦେଖିଛ ଏଇ କୋଉଠି? 3 ମାସ ହେଲା ଗରମ ପଡିଥିଲା ତ ଥଣ୍ଡା ପଡିଥିଲା ସେଇଥିପାଇଁ ଆଉ ଖୋଜା ହଉଥିଲା ଏସି। ଏବେ ଟିକେ ନାକୁ ଗରମ ପଡ଼ିଲା ତ ମା ପୁଅ ଏସି ଦରକାର ପଡ଼ିଲା। ଖୋଦଉନ ପାଉନି। ବିଜନେସ୍ କୋଉଠି ଗରମ ହେଲାଣି। ଉଠ ଉଠ ମୁଁ ଖୋଜି ଦଉଛି। ପାଉନି ରିମୋଟଟା। ଏଇବା ଏସି ରିମୋଟ ନିଅ। ଥ୍ୟାଙ୍କ ୟୁ। ହଉ ମା ପୁଅ ଥଣ୍ଡା ହେଇଯାଉ ଟିକେ। ଧନ୍ୟବାଦ। ହଉ।